ଆୟୁର୍ବେଦରେ ସବୁଠାରୁ ପ୍ରଭାବଶାଳୀ ଏକ ମେଡ଼ିସିନ ହେଉଛି ତ୍ରିଫଳା। ଏହା ତିନୋଟି ଫଳର ସମଷ୍ଟିକୁ ବୁଝାଏ: ଅଁଳା, ବାହାଡ଼ା ଓ ହରିଡ଼ା। ଏହାକୁ ବ୍ୟବହାର କରିବାର ଅନୁପାତ ହେଉଛି 4:2:3, ଅର୍ଥାତ୍ ଅଁଳା 4 ଭାଗ, ବାହାଡ଼ା 2 ଭାଗ ଓ ହରିଡ଼ା 3 ଭାଗ। ଆସନ୍ତୁ ଜାଣିବା ତ୍ରିଫଳାର ଶରୀର ଉପରେ କ'ଣ ପ୍ରଭାବ ରହିଛି। ଶତକଡ଼ା 90% ରୋଗ ପେଟରୁ ହିଁ ଆରମ୍ଭ ହୋଇଥାଏ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ପ୍ରଥମେ ପେଟକୁ ହିଁ ସୁସ୍ଥ ରଖନ୍ତୁ। ତ୍ରିଫଳା ପେଟକୁ ସୁସ୍ଥ ରଖିବାରେ ବିଶେଷ ସାହାଯ୍ୟ କରେ, କାରଣ ତ୍ରିଫଳା ପାଚନତନ୍ତ୍ରର କାର୍ଯ୍ୟଦକ୍ଷତା ବଢ଼ାଇବା ସହ ପାଚନତନ୍ତ୍ରଟିକୁ ସୁସ୍ଥ ରଖିବାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସାଧାରଣତଃ ଶରୀରରେ ସମସ୍ତ ପ୍ରକାର ରୋଗ ବାତ, ପିତ୍ତ ଓ କଫର ଅସନ୍ତୁଳନ ଯୋଗୁଁ ହୋଇଥାଏ। ତେଣୁ ତ୍ରିଫଳା ଏକମାତ୍ର ଆୟୁର୍ବେଦିକ ଓ ପ୍ରାକୃତିକ ମେଡ଼ିସିନ ଯାହା ଶରୀରରେ ବାତ, ପିତ୍ତ ଓ କଫକୁ ସନ୍ତୁଳିତ କରିଥାଏ। ଆପଣମାନେ ଜାଣନ୍ତି କି ପେଟ ସଫା ପାଇଁ ସମସ୍ତ ପ୍ରକାର ଆୟୁର୍ବେଦିକ ଔଷଧରେ ତ୍ରିଫଳା ହିଁ ମିଶିଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ରୋଗର ଉପଶମ ପାଇଁ ଆମେ ତ୍ରିଫଳା ବ୍ୟବହାର କରିବା। ଏହା ଆମ ପାଚନତନ୍ତ୍ର ପାଇଁ ସବୁଠାରୁ ପ୍ରଭାବଶାଳୀ ମେଡ଼ିସିନ, ଯାହା ପେଟ ସଫା ରଖିବାରେ ସାହାଯ୍ୟ କରେ। ଏହା ଇନଫ୍ଲାମେସନକୁ କମ୍ କରିଥାଏ। ଏହା ଡାଇବେଟିସ୍ ଓ ହାର୍ଟ ସମ୍ବନ୍ଧିତ ରୋଗରୁ ଆମକୁ ରକ୍ଷା କରେ। ଏଥିରେ ବହୁ ପରିମାଣରେ ଫ୍ଲାଭୋନଏଡ୍ସ, ସାପୋନିନ୍ସ, ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ଶରୀରର ରୋଗଗୁଡ଼ିକୁ ପ୍ରତିରୋଧ କରିଥାଏ। କ୍ୟାନ୍ସର, ଡାଇବେଟିସ୍, ହାର୍ଟ ଡିଜିଜ୍କୁ ରୋକିଥାଏ। କବ୍ଜ ବା କୋଷ୍ଠବଦ୍ଧତା ପାଇଁ ଏହା ଏକ ବହୁ ଗୁଣକାରୀ ଔଷଧ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କ ଏଜିଂ ପ୍ରୋସେସକୁ ରୋକିଥାଏ, ଯାହାଦ୍ୱାରା ଆପଣଙ୍କ ଆୟୁଷ ବଢ଼ିଥାଏ। ୱେଟ୍ ଲସ୍ ପାଇଁ ଏହା ଏକ ପ୍ରଭାବଶାଳୀ। ଦାନ୍ତକୁ ମଜବୁତ ଓ ବ୍ୟାକ୍ଟେରିଆ ମୁକ୍ତ ରଖିବା ପାଇଁ ଏହାକୁ ବ୍ୟବହାର କରାଯାଇପାରେ। ଏହା ସୁଗାରକୁ କଣ୍ଟ୍ରୋଲ କରିଥାଏ, ତେଣୁ ଡାଇବେଟିସ୍ ରୋଗୀ ଏହାକୁ ପ୍ରତିଦିନ ସକାଳେ ସେବନ କରିବା ଉଚିତ। ଏହା ତ୍ୱଚାକୁ ସତେଜ ଓ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରେ।